ଅଷ୍ଟ୍ରେଲିଆ ଅଧିନାୟକ ମାଥ୍ୟୁ ୱେଡ୍ ଦେଲେ ବଡ଼ ବୟାନ। ଧୋନିଙ୍କୁ ମହାନ କହି ଜିତିଲେ ସମସ୍ତଙ୍କ ହୃଦୟ। ଟି-20 ୱାର୍ଲଡ କପ୍ 2022ରେ ଅଷ୍ଟ୍ରେଲିଆ ଏବଂ ଆଫଗାନିସ୍ତାନ ମଧ୍ୟରେ ହୋଇଥିବା ରୋମାଞ୍ଚକର ମୁକାବିଲାରେ ଅଷ୍ଟ୍ରେଲିଆ 4 ରନ୍ରେ ଏହି ମ୍ୟାଚ୍କୁ ଜିତି ନେଇଥିଲା। ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି ଆଫଗାନିସ୍ତାନକୁ 169 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା, ଯାହାର ପିଛା କରି ଆଫଗାନିସ୍ତାନ 4 ରନ୍ ଦୂରରେ ରହିଯାଇଥିଲା। ଆରୋନ୍ ଫିଞ୍ଚଙ୍କ ଅନୁପସ୍ଥିତିରେ ମାଥ୍ୟୁ ୱେଡ୍ ଅଷ୍ଟ୍ରେଲିଆର ଅଧିନାୟକ ଦାୟିତ୍ୱ ନେଇଥିଲେ। ମ୍ୟାଚ୍ ପରେ ସେ ଏକ ବଡ଼ ବୟାନ ମଧ୍ୟ ଦେଇଛନ୍ତି। ସେ ଷ୍ଟାର ଖେଳାଳି ମାର୍କସ୍ ଷ୍ଟୋନିସ୍ଙ୍କୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ଆଫଗାନିସ୍ତାନକୁ ଏହି ମ୍ୟାଚ୍କୁ ଜିତିବାକୁ ଶେଷ ଓଭରରେ 21 ରନ୍ ଦରକାର ଥିଲା। ଶେଷ ଓଭର ପକାଉଥିବା ମାର୍କସ୍ ଷ୍ଟୋନିସ୍ ଟିକେ ନର୍ଭସ୍ ଥିଲେ। ମାଥ୍ୟୁ ୱେଡ୍ କହିଛନ୍ତି, ଶେଷ ଓଭରରେ ଷ୍ଟୋନିସ୍ଙ୍କ ଉପରେ ଭରସା ନଥିଲା। କିନ୍ତୁ ଏଭଳି ପରିସ୍ଥିତିରେ କିଭଳି ମନକୁ ଶାନ୍ତି ରଖି ନିଷ୍ପତ୍ତି ନିଆଯାଏ, ତାହା ଆଇପିଏଲ୍ ଖେଳିବା ସମୟରେ ଧୋନିଙ୍କଠାରୁ ଶିଖିବାକୁ ମିଳିଥିଲା। ସେ ଧୋନିଙ୍କୁ ଜଣେ ମହାନ କ୍ରିକେଟର ବୋଲି ମଧ୍ୟ କହିଛନ୍ତି। ଅଷ୍ଟ୍ରେଲିଆ ଏହି ବିଜୟ ସହ ତା'ର ସେମିଫାଇନାଲ ଆଶାକୁ ଜୀବିତ ରଖିଛି।